ମୁଁ ପରୁଆ ହେଉଛି। ଏବେ ମାମା ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଭିଡ଼ିଓ ରେକର୍ଡ଼ିଂ କଲା ପରେ ପରୁଆ ବି ଆଉ ଭିଡ଼ିଓ ଦେଖନ୍ତୁ। ଆକୁ ଧରିକି ମାନେ ପରୁଆ କରିବି। ଯାହା ହଉ, ମୋ ଉପରେ ଗୋଟେ ଭାଇ ନାହିଁ। ଆଜି ପରୁଆ ବି ପିଠା ଖାଇବି, ମଜା କରିବି, ନୂଆ ଡ୍ରେସ୍ ପିନ୍ଧିବି, ବଢ଼ିଆ ହବ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଚାରୁଶୀଳା ଶତପଥୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ଫ୍ୟାମିଲି ବ୍ଲଗ୍କୁ। ତ ମୁଁ ହେଉଛି ମାନସର ମାମା। ତ ଦେଖନ୍ତୁ, ଆଜି ହେଲା ପରୁଆ ଅଷ୍ଟମୀ। ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା, ଟାଇମ୍ ନଥିଲା ଏଡ଼ିଟିଂ କରିବା ପାଇଁ, ତ ଟିକେ ଲେଟ୍ରେ ଆସିଲା। ତ ମାନସ ଆଜି ଦେଖନ୍ତୁ, ତା ମନ ଆଜି ବହୁତ ଖୁସି। ସେ କହିଲା, ଯାହା ହଉ, ମୋ ଉପରେ କେହି ବଡ଼ ଭାଇ ନାହାନ୍ତି। ଯଦି କିଏ ବଡ଼ ଥାନ୍ତା, ମୁଁ ସାନ ହେଇଯାଇଥାନ୍ତି, ତ ମୁଁ ଆଉ ପରୁଆ ହେଇନଥାନ୍ତି। ସେଥିପାଇଁ ତା ମନ ଆଜି ବହୁତ ଖୁସି। ସେ ଏବେ ପରୁଆ ହେଇନି, ତ ସବୁ ସଜଡ଼ା ହେଇକି ଅଛି, ଖାଲି କହୁଛି ମୋତେ ପରୁହାଁ କର ଆଉ ମୁଁ ଖାଇବି। ତ ଏବେ ପରୁହାଁ ତାର ସରିଗଲା, ପୂଜାପୂଜି ସବୁ ସରିଗଲା। ପୂଜା ସରିଗଲା ପରେ ତାକୁ ଏବେ ନେଇ ଆସିଛି ଟିକେ ମନ୍ଦିରକୁ, କେଦାରଗୌରୀ ମନ୍ଦିର ଆମ ଘର ପାଖରେ। ତ ମନ୍ଦିରରେ ଆମେ ଦୁଇ ଜଣ ମା ପୁଅ ବୁଲାବୁଲି କରୁଛୁ, ଠାକୁରଙ୍କୁ ଦର୍ଶନ କରୁଛୁ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ଘରକୁ ଯିବା ପାଇଁ ବାହାରିଛୁ। ମାନସ ଟିକେ ସେଠି ଖେଳୁଛି। ମାନସ ଠାକୁରଙ୍କୁ ଦୀପ ଲଗେଇ, ମୁଣ୍ଡିଆ ମାରି, ଠାକୁରଙ୍କୁ ପୂଜାପୂଜି ସବୁ କରିସାରିଲାଣି। ମୁଁ ମନ୍ଦିର ଭିତରେ ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ମାନସ ବାହାରେ ବୁଲୁଛି। ଆଉ ତ ମାନସ କହୁଛି, ମାମା ଟିକେ ଜଲ୍ଦି ଘରକୁ ଚାଲ, କାହିଁକିନା ଜଲ୍ଦି ମୁଁ ଘରକୁ ଗଲେ ମୋ ସାଙ୍ଗମାନଙ୍କ ସାଙ୍ଗେ ଖେଳିବା ପାଇଁ ଯିବି। ତ ଏଠି କି ସୁନ୍ଦର ସେ କେଦାରଗୌରୀ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ସବୁ ଲୋକମାନେ ଠାକୁରଙ୍କୁ ଦୀପ ଲଗାଉଛନ୍ତି। ପରୁଆ ଅଷ୍ଟମୀରେ ଠାକୁରଙ୍କୁ ଦର୍ଶନ କଲେ ଭଲ। ଠାକୁରଙ୍କୁ ଦର୍ଶନ କଲେ ଯେଟା ପିଲା ପାଇଁ ଭଲ। ତ ଆପଣମାନେ ଠାକୁରଙ୍କ ମନ୍ଦିରକୁ ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ମାନସ କହିଲା, ମାମା ଜଲ୍ଦି ଟିକେ ଚାଲ, ଜଲ୍ଦି ଟିକେ ପୂଜା ସାର, ଘରକୁ ଯିବା। ସେ ପୁରା ବିରକ୍ତିଆ ହେଇଗଲାଣି। କହିଲା, ଜଲ୍ଦି ଜଲ୍ଦି ଘରକୁ ଚାଲ। ତ ମୁଁ କହିଲି, ରହ ଟିକେ, ଆମେ ଫଟୋ ଉଠାଇବା। ତ ତାର ମୋର ଟିକେ ଫଟୋ ଉଠାଉଛୁ, ସେଲ୍ଫି ନେଉଛୁ। ତ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ଆମକୁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ କ'ଣ ହେଉଛି। ମାନସ ବର୍ତ୍ତମାନ ରେଡ଼ି ହେଇକି ବୁଲିବାକୁ ଚାଲିଲାଣି। କହିଲା, ଦିଅ ମୋ ବୁଟ୍ ଫୁଟ୍ ଦିଅ, ମୋ ସାଙ୍ଗମାନଙ୍କ ସହିତ ମୁଁ ବୁଲିବା ପାଇଁ ଯିବି। ଆଉ କରି ନିଶ୍ଚିତ କହିବେ ବୁଟଟା କେମିତି ଲାଗୁଛି। ବାଏ। ଜଲ୍ଦି ଆସିବୁ। ସାଇକେଲ ତ ଧରିଲା, ଚାଲ ଆଉ ଧୀରେ ଧୀରେ।